ନାଟକରେ ଭଞ୍ଜ ସଙ୍ଗୀତର ଭୂମିକା ଉପରେ ଆଲୋକପାତ କରିଥିଲେ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଜଗାବଳିଆ ଦାସକାଠିଆ ଗାଏ। ମୋର ପେଶା ହେଲା ଆଜ୍ଞା ଦାସକାଠିଆ। ଏ ଦାସକାଠିଆ ମାଧ୍ୟମରେ ଆମେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବାହାରେ ପ୍ରଚାର କରୁଛୁ। ଆଜି ଯେଉଁ ଭଞ୍ଜ ସଙ୍ଗୀତ ଉପରେ ଆଧାରିତ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାଙ୍କର କୀର୍ତ୍ତି ଗୌରବ ସାରା ବିଶ୍ୱରେ ଆଜି ପ୍ରସିଦ୍ଧ। ଏ ଦାସକାଠିଆ କଳା ଆମର ପଲ୍ଲୀରୁ ଦିଲ୍ଲୀ ଯାଏ ସବୁ ଜାଗାରେ ପ୍ରଶଂସିତ ହୋଇଛି। ଏଣୁ ଏ କଳା ମାଧ୍ୟମରେ ଆମେ ଯାହା କିଛି ସରକାରଙ୍କର ଅବଦାନ ପାଉଛୁ ତାହା ସମୁଦ୍ରକୁ ସଂଖ୍ୟା ହେଲା ପରି। ଏଣୁ ଏ ଦାସକାଠିଆ କଳା ବର୍ତ୍ତମାନ ଲୋପ ପାଇବା ଅବସ୍ଥାକୁ ଗଲାଣି। କିନ୍ତୁ ଯଦି ସରକାର କିଛି ଆକୁ ଧ୍ୟାନ ଦିଅନ୍ତି ଏ ଟଙ୍କା 1200 ଟଙ୍କାରେ ମଧ୍ୟ ଆମେ କେବେ ହେଲେ ମଧ୍ୟ ପ୍ରତିପୋଷଣ ହେଇପାରିବୁ ନାହିଁ। ବାର୍ଡର ମୁଖ୍ୟ ଡକ୍ଟର ଶାନ୍ତନୁ ରଥ, ଲମ୍ବୋଦର ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସାଂସ୍କୃତିକ ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ, ଦିଲ୍ଲୀପ ତ୍ରିପାଠୀ, ପ୍ରଶାନ୍ତ ମହାନ୍ତି, କୁଲର ବାର୍ଡର ସମ୍ପାଦକ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ମୁଁ ଶ୍ରୀ ରଙ୍ଗନିଧି ବେହେରା, ଭାରତ ଗୁରୁ ବା ଦ୍ୱାରି। ଆମର ଏଇ ଯୋଉ ଆନନ୍ଦ ସଙ୍ଗୀତାୟନ ତରଫରୁ ଏଇ ଆମର ଗଞ୍ଜାମ ଏଇ ମୂଳାର ଭଞ୍ଜଙ୍ଗ ଜନ୍ମପୀଠରେ ଆମେ ଯୋଗୀ କଳାକାର ସମ୍ମେଶ କରି ଯେଉଁ କଳା ଭଞ୍ଜ କଳା ପରିବେଷଣ ଭଞ୍ଜ ସଙ୍ଗୀତ ବା ଛାନ୍ଦ ଚୌପଦୀ ଯାହା ଆଲୋଚନା ଶକ୍ତିନାଚ ମାଧ୍ୟମରେ ଭାରତ ଲୀଳା ମାଧ୍ୟମରେ ବା ଦାସକାଠିଆ ମାଧ୍ୟମରେ ଏ ପ୍ରତ୍ୟେକ ନାଟକରେ କେଉଁ ପ୍ରକାର ଶୈଳୀରେ ବା ଭଞ୍ଜ ସଙ୍ଗୀତ ପରିବେଷଣ କରୁଛନ୍ତି ଯାହା ଆମର ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ସମସ୍ତେ ବୁଝି ଯାହା ଜ୍ଞାନ କଲେ। ଆଉ ଆମର ଭାରତ ଲୀଳା ମଧ୍ୟ ଗଞ୍ଜାମରେ ଲୋପ ଅବସ୍ଥାକୁ ଆସିଲାଣି। କିଛି ଆମକୁ ଉତ୍ସାହ ଦେଲେ ଆମେ ଏଇ ଯେଉଁ ଗରିବ କଳାକାର କିଛି ଆମେ ଏଇ କଳାକୁ ବଞ୍ଚାଇବା ପାଇଁ ଆମର ଚେଷ୍ଟା ସରକାର ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ ଟିକେ ଗ୍ରାଣ୍ଡ ପ୍ରାଣ ଇଏ ଯେଉଁ ପ୍ରତ୍ୟେକ ଅନୁଷ୍ଠାନକୁ ଆର୍ଥିକ ସାହାଯ୍ୟ କଳାକାରଙ୍କୁ ଭତ୍ତା ତ ଦେଉଛନ୍ତି ଆଉ ଦିଅନ୍ତୁ। ବହୁତ କଳାକାର ଆମର ଗଞ୍ଜାମରେ ଅଛନ୍ତି, ଏତିକି ମୋର ଅନୁରୋଧ। ଆନନ୍ଦ ସଙ୍ଗୀତାୟନର ମୁଖ୍ୟ ଅଶୋକ ମହାପାତ୍ର ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଶେଷରେ ଲୋକକଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଁ ଅଶୋକ ମହାପାତ୍ର, ସମ୍ପାଦକ ଆନନ୍ଦ ସଙ୍ଗୀତାୟନ। ଆନନ୍ଦ ସଙ୍ଗୀତାୟନର 66ତମ ମାସିକ ଭଞ୍ଜ ସଙ୍ଗୀତ ଅବସରରେ 2021 ମସିହାର ମାସିକ ଭଞ୍ଜ ସଙ୍ଗୀତର ଉଦ୍ଯାପନୀ ଉତ୍ସବ ଆଜି କୁଲାଡ଼ ଭଞ୍ଜ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। ଉଦ୍ଦେଶ୍ୟ ଆନନ୍ଦ ସଙ୍ଗୀତାୟନ ଏହି ପାରମ୍ପରିକ ସଙ୍ଗୀତକୁ ଏ ମାଟିର ଐତିହ୍ୟ ମାସିକ ଭଞ୍ଜ ସଙ୍ଗୀତ ଅସର 2021ରେ ଉଦ୍ଯାପିତ ଘୁମୁସର ଗର୍ବ ଭଞ୍ଜ ମାଟିର ପରିଚୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ପ୍ରସିଦ୍ଧ। ମୁଁ ହେଲି ଶିବଶଙ୍କର ତ୍ରିପାଠୀ, କୋଡିନେଟର ଅଛି ସଂସ୍କୃତି ବିକାଶ ସଂସଦ ଅନୁଷ୍ଠାନ ଭୁବନେଶ୍ୱରରେ ଯେଉଁ କାମ କରେ। ସଂସ୍କୃତିର ବିଭିନ୍ନ ବିଭାଗକୁ ନେଇ ଆମେ କାମ କରୁଛୁ, କିନ୍ତୁ 3-4 ବର୍ଷ ହେଲା ଆମେ ଭଞ୍ଜ ସଙ୍ଗୀତର ପ୍ରସାର ପାଇଁ ଆମେ ଯେଉଁ ଆନନ୍ଦ ସଙ୍ଗୀତାୟନର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଆଉ ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ହେଲା ଯେ ଲୋକ ନୃତ୍ୟ ଲୋକ ନାଟକ ମାଧ୍ୟମ ଭିତରେ ପ୍ରାଚୀନ ଏସବୁ ପରମ୍ପରା ପ୍ରଦର୍ଶନ ଭିତରେ ବି ସଙ୍ଗୀତ ବା ଭଞ୍ଜଙ୍କର ସଙ୍ଗୀତ ସବୁ ରହିଛି। ଏଇଟା କିଛି ନୂଆ ନୁହଁ, ଆଜି ବା ନୂଆରେ ପରୀକ୍ଷା ନିରୀକ୍ଷା ହେଇପାରେ ଓଡ଼ିଶୀରେ ଏସବୁରେ ହେଉଛି, କିନ୍ତୁ ଏଇଟା ଅତି ପ୍ରାଚୀନ ଭାବେ ସେମାନେ ପରିବେଷଣ କରିଆସୁଛନ୍ତି। ସେମାନେ ତାଙ୍କ ଶୈଳୀରେ କେମିତି ପରିବେଷଣ କରନ୍ତି ତାହାକୁ ଆମେ ଆଜିର ପିଢ଼ିଙ୍କ ପାଖରେ ବିଭିନ୍ନ ପରସ ମାନେ ନୂଆ ପରସରେ ପରଶିବା ପାଇଁ ଏ ଉଦ୍ୟମ କରିଛୁ। ଭଞ୍ଜନଗରର ଗୋଟିଏ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଆନନ୍ଦ ସଙ୍ଗୀତାୟନ ବର୍ଷ ତମାମ ଭଞ୍ଜ ସଙ୍ଗୀତର ପ୍ରସାର ପାଇଁ ଚେଷ୍ଟା ରଖି ଆସିଛି। ଆଜି ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ, ସଙ୍ଗେ ସଙ୍ଗେ ବାଉଁଶ ରାଧାକୃଷ୍ଣ ପାଠାର ସମ୍ପାଦକ। ଆଜି ଆପଣଙ୍କର ଭଞ୍ଜ ମାଟିରେ କୁଲାଡ଼ରେ ଯେଉଁ ସଂସ୍କୃତି ସଂସଦ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଆମ ଅଞ୍ଚଳର, ଗୁରୁ ହେଉଛନ୍ତି ଅଶୋକ ମହାପାତ୍ର ସଙ୍ଗୀତ ନୃତ୍ୟାୟନ। ଯେ ଏ ମାଟିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ କଳାକୁ ଯେଉଁ ସଂସ୍କୃତିକୁ ତାକୁ ବଜାୟ ରଖିବା ପାଇଁ ଆଜି ତାଙ୍କର 66ତମ ଯେଉଁ ଭଞ୍ଜ ସାହିତ୍ୟ ଆସର ଆଜି ହେଉଛି ତା'ର ଉଦ୍ଯାପନ ଦିବସ। ତେଣୁ ଏ ମାଟିର ଯେଉଁମାନେ ଭଞ୍ଜପ୍ରେମୀ ଏବଂ ଏଇ ଭଞ୍ଜଙ୍କର କାବ୍ୟ କବିତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି ଏହା ଗୋଟିଏ ଭବିଷ୍ୟତ ପାଇଁ ଏ ମାଟିର ଗର୍ବ। ତେଣୁ ଯେଉଁମାନେ କଳାକାର ଅଛନ୍ତି
ଏଇ ମାଟିର ଗର୍ବ ଗୌରବ ପାଇଁ ସାରା ଭାରତ ବର୍ଷରେ ଏ ସଂସ୍କୃତି ଏ କଳା ଏ ପ୍ରଚାର ପ୍ରସାର ହୋଇପାରିବ ଏଥିପାଇଁ ଜାରି ରଖିବେ। ତେଣୁ ଏ କାର୍ଯ୍ୟକ୍ରମ ଏମିତି ହେଲେ ଏ ମାଟିର ଗୌରବ ବଢ଼ିବ ଭକ୍ତ ବିଶ୍ୱାସ କରୁଛି। ପ୍ରତ୍ୟେକ ମାସର ଶେଷ ଶନିବାର ଭଞ୍ଜ ସଙ୍ଗୀତ ପରିବେଷଣ କରାଯାଏ। ଆଜି କୁଲଡ଼ ଭଞ୍ଜ ମଣ୍ଡପଠାରେ ଉଦ୍ଯାପିତ ହୋଇଛି। ସଂସ୍କୃତ ବିକାଶ ପରିଷଦ ଭୁବନେଶ୍ୱରର ସଂଯୋଜକ ଶିବଶଙ୍କର ତ୍ରିପାଠୀଙ୍କ ସହଯୋଗରେ କାର୍ଯ୍ୟକ୍ରମରେ ବହୁ ପରିମାଣରେ ଲୋକନୃତ୍ୟ ପରିବେଷଣ କରିଥିଲେ। ଲୋକନାଟକରେ ଭଞ୍ଜ ସଙ୍ଗୀତର ଭୂମିକା ଉପରେ ଆଲୋକପାତ କରିଥିଲେ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଜଗା ଭଳିଆ ଦାସକାଠିଆ ଗାଏ। ମୋର ପେଶା ହେଲା ମଣ୍ଡପଠାରେ ଅନୁଷ୍ଠିତ ହେଉଛି ଉଦ୍ଦେଶ୍ୟ ଆନନ୍ଦ ସଙ୍ଗୀତାୟନ। ଏହି ପାରମ୍ପରିକ ସଙ୍ଗୀତକୁ ଏ ମାଟିର ଐତିହ୍ୟ ପରମ୍ପରା ସଙ୍ଗୀତକୁ ନୃତ୍ୟକୁ ଲୋକମୁଖରେ ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ ଏହି ସଙ୍ଗୀତର ଚେତନଶୀଳ ଦିଗଟିକୁ ଦେଖାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛି। ଇଏ ହେଉଛି 66 ନମ୍ବର ମାସିକ ଭଞ୍ଜ ସଙ୍ଗୀତାସର କୁଲାଡ଼ ଭଞ୍ଜ ଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ଏଥିରେ ଆମକୁ ସହଯୋଗ କରିଛନ୍ତି। ଭଞ୍ଜ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ, ସାଂସ୍କୃତିକ ବିକାଶ ସଂସଦ ତରଫରୁ ଏହି ଆୟୋଜନରେ ଆପଣମାନେ ଦେଖୁଛନ୍ତି ଆଜି ବହୁ ସଂଖ୍ୟାରେ ଏହି ଆମର ଲୋକନାଟକ ପରମ୍ପରା ଲୋକନାଟରେ ଭଞ୍ଜ ସଙ୍ଗୀତର ଯେଉଁ ପ୍ରୟୋଗ ରହିଛି ସିଏ ଧୀରେ ଧୀରେ ଯେତେବେଳେ ପାରମ୍ପରିକ କଥା ହେଉଛି ଲୁଚିଯିବାରେ ହଜିଯିବାରେ ବସିଛି। ତେଣୁ ଆମେ ଆକୁ ଲୋକନାଟରେ ଭଞ୍ଜ ସଙ୍ଗୀତକୁ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ଦୂର ପହଞ୍ଚାଇ ଦେବାର ଗୋଟେ ପ୍ରୟାସ କରିଛୁ। ଇଏ ହେଉଛି ଆମ ଅନୁଷ୍ଠାନର ଲକ୍ଷ୍ୟ। ମୁଁ ପ୍ରକାଶ ଚନ୍ଦ୍ର ସାହୁ, ସ୍ଥାନୀୟ ବାର୍ଡ ଅନୁଷ୍ଠାନର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ହେଲା ଆନନ୍ଦ ସଙ୍ଗୀତାୟନ ଆମର ଭଞ୍ଜନଗର ଆଉ ସାଂସ୍କୃତିକ ସଂସଦ ଆମର ଭୁବନେଶ୍ୱର ଏମାନଙ୍କର କାର୍ଯ୍ୟକ୍ରମ ବାର୍ଡ ସ୍ଥାନୀୟ ସହଯୋଗ କରୁଛି। କାର୍ଯ୍ୟକ୍ରମ ବହୁତ ମହତ୍ତ୍ୱ ଥିଲା କାରଣ ଲୋକନାଟକରେ ଭଞ୍ଜ ସଙ୍ଗୀତ ଜାଣିବେ ଭଞ୍ଜ ସଙ୍ଗୀତରେ ସଖୀନାଥ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ଜିଲ୍ଲା ଖବର।